ଜୟ ଜଗନ୍ନାଥ। ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେସିପି, ଯାହାର ନାଁ ହେଲା ସନ୍ତୁଳା। ଆଜ୍ଞା ହଁ, ଏହାକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁଠି ଖାଇପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟିଏ କରେଇ ଗରମ କରି ସେଥିରେ କିଛି ଅଳ୍ପ ପାଣି ଦେବା। ପାଣି ଗରମ ହୋଇସାରିଲା ପରେ ସେଥିରେ କଟା ହୋଇଥିବା ପରିବା, ଯେମିତିକି ଗାଜର, ବିନ୍ସ, ପପେୟା, ଭେଣ୍ଡି, ବାଇଗଣ, ସଜନା ଛୁଇଁକୁ ନେଇ ତାକୁ ଭଲ ଭାବରେ ପାଣିରେ ସଫା କରି ଛୋଟ ଛୋଟ କାଟି ଦେଇଛି ଏବଂ ତାକୁ ଫୁଟିଥିବା ପାଣିରେ ପକାଇ ତାକୁ ସେଥିରେ କିଛି ହଳଦୀ, ଲୁଣ ଦେଇ ତାକୁ ଘୋଡ଼ାଇ ଦେବା। 2 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମର ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଏବଂ କରେଇକୁ ଭଲ ଭାବରେ ସଫା କରି ପୁଣି ତାକୁ ଗରମ କରିଦେବା। ଏଠି ମୁଁ କିଛି ରସୁଣ ଏବଂ ଲଙ୍କାକୁ ଛେଚି ଦେଇଛି। କରେଇ ଗରମ ହେଇସାରିଲା ପରେ ସେଥିରେ କିଛି ସୋରିଷ ତେଲ ପକାଇବା ଏବଂ ଛେଚା ହେଇଥିବା ରସୁଣ ଲଙ୍କାକୁ ଗରମ ତେଲରେ ପକାଇ ତାକୁ ଲୋ ଫ୍ଲେମ୍ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ରସୁଣ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ସିଝିଥିବା ପରିବାକୁ ପକାଇଦେବା। ଗୋଟେ ମିନିଟ୍ ତାକୁ ଲୋ ଫ୍ଲେମ୍ରେ ଭାଜିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ପରିବା ସନ୍ତୁଳା। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣ ଏହାକୁ ନିଶ୍ଚୟ ଥରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ ଆପଣଙ୍କୁ ଏହା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଜି ପାଇଁ ତ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.